ଜୀବନ୍ତ ସମୁଦ୍ର କଙ୍କଡ଼ା ପିଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କ'ଣ ବିଶ୍ୱାସ ହେଉନି? କଥାରେ ଅଛି ପା, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁବଚନେ। ଏଠି ଗପ କହି କିମ୍ବା କାହା କଥା ଶୁଣି ଆପଣଙ୍କୁ ବୋକା ବନଉନୁ ଆଜ୍ଞା, ନିଜ ଆଖିରେ ଦେଖିଲେ ନିହାତି ଆପଣ ବିଶ୍ୱାସ କରିବେ। ଦେଖନ୍ତୁ କେମିତି ଜୀବନ୍ତ କୁନି କଙ୍କଡ଼ା ପିଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଏହି କଙ୍କଡ଼ାଟିକୁ ବି ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସହ ଏଠି ବଳଭଦ୍ର ଓ ମା ସୁଭଦ୍ରାଙ୍କ ଛବି ବି ଶୋଭା ପାଉଛି। ଆପଣ ଭାବୁଥିବେ ଏହା କେମିତି ସମ୍ଭବ ହେଲା? ଆଜ୍ଞା ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ କହୁଛୁ କ'ଣ ପ୍ରକୃତ କଥା। ଆଜ୍ଞା ଏ ଛବି ସବୁକୁ ଚିତ୍ରଣ କରାଯାଇଛି, ଯାହାକୁ ଆଙ୍କି ଏବେ ଚର୍ଚ୍ଚାରେ କଟକର ଯୁବ ଚିତ୍ରଶିଳ୍ପୀ ସୋମନାଥ ସାହୁ। ବିଭିନ୍ନ ଅଦରକାରୀ ବସ୍ତୁକୁ ଜୀବନ୍ତ ରୂପ ଦେଇ ସମସ୍ତଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି କଟକ ଖାନଗର ଅଞ୍ଚଳର ଯୁବ ଚିତ୍ରଶିଳ୍ପୀ ସୋମନାଥ ସାହୁ। ସବୁଠାରୁ ବଡ଼ କଥା ହେଲା କି ସେ ଖାଲି ଅଦରକାରୀ ବସ୍ତୁକୁ ନୁହେଁ, ବରଂ ଏହି ଜୀବନ୍ତ ସମୁଦ୍ର କଙ୍କଡ଼ା ପିଠିରେ ମଧ୍ୟ ମହାପ୍ରଭୁଙ୍କ ଚିତ୍ର ଆଙ୍କି ଏବେ ବେଶ ପ୍ରଶଂସା ସାଉଁଟୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଖାଲି ଜଗନ୍ନାଥ କାହିଁକି, ମା କାଳୀଙ୍କ ଚିତ୍ର ମଧ୍ୟ ଆଙ୍କି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ସୋମନାଥ। ଏହା ଏକ କଷ୍ଟସାଧ୍ୟ ଚିତ୍ରଶିଳ୍ପ, ତଥାପି ସୋମନାଥ ନିଜର ନିଷ୍ଠା ଓ ପରିଶ୍ରମ ଫଳରେ ଏହାକୁ କରି ଦେଖାଇଛନ୍ତି। ପୂର୍ବରୁ ସେ ଗୁଜୁରାତି ଲବଙ୍ଗ ଆଦିରେ ଅତି ସୂକ୍ଷ୍ମ ଭାବରେ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନିଜକୁ ସ୍ଥାନିତ କରିଥିଲେ। ସାମୁକାରେ ମହାଦେବ, ବେଲରେ ହନୁମାନ, ଛୋଟ ଛୋଟ ଘଣ୍ଟା ବ୍ୟାଟେରୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଅତି ସୁନ୍ଦର ଚିତ୍ର ଆଙ୍କି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି ସୋମନାଥ। ତାଙ୍କର ଏହି କଳା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୁଏ ଏବଂ ଲୋକେ ମଧ୍ୟ ତାଙ୍କ କଳାକୁ ଖୁବ୍ ତାରିଫ କରନ୍ତି। ସେଇଟା ମୁଁ ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା ଆର୍ଟ ପ୍ରତି, ତ ଏବେ ମୁଁ ନର୍ମାଲ ପୋର୍ଟ୍ରେଟ୍ ସ୍କେଚ୍ ଏରିଆ କରୁଥିଲି, ତ ଏବେ କିଛି ଦିନ ହେବ ଯେଉଁଟା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ କଲା ପରେ ଛୋଟ ଜିନିଷ ପ୍ରତି ମୋର ଆଗ୍ରହ ବଢ଼ିଥିଲା। ମୁଁ ଏଇ ଛୋଟ ଛୋଟ ଆମର ୱେଷ୍ଟ ବ୍ୟାଟେରୀ, ଛୋଟ ଗୁଜୁରାତି ଲବଙ୍ଗ, ସାମୁକା, ଛୋଟ ଛୋଟ ଶଙ୍ଖରେ ମଧ୍ୟ ପେଣ୍ଟିଂ କରିଛି। ତ ସେ ଆର୍ଟ କଲା ମୁଁ କେବେ ମାଇକ୍ରୋଲେନ୍ସ ୟୁଜ୍ କରିନି। ଏବେ ରିସେଣ୍ଟଲି ଗୋଟେ କଙ୍କଡ଼ା ଉପରେ ବି ପେଣ୍ଟିଂ କରିଥିଲି, ସମୁଦ୍ରକୂଳ ପୁରୀ ବୁଲିବାକୁ ଯାଇଥିଲି, ତ ସଦାବେଳେ ମୋର ୱେଷ୍ଟ ଆର୍ଟ ମେଟେରିଆଲ ଜିନିଷ ନେଇକି ଯାଇଥାଏ ସାଥିରେ। ତ ସେଠି ବସିଲା ବେଳେ ମୁଁ ଗୋଟେ କଙ୍କଡ଼ାରେ ବି ପେଣ୍ଟିଂ କରିଥିଲି ଛୋଟ ଜଙ୍ଗଳରେ, ସେମିତି ମୁଁ ଭାବିନି ଯେ କେଉଁ ଜିନିଷରେ ପେଣ୍ଟିଂ କରିବି, ଯାହା କି ସାମ୍ନାରେ ଆସେ ମୁଁ ସେଇଆ କରିଦିଏ। ହଁ ସିଏ ହେଲାବେଳେ ତ ତାକୁ ଧରିବାକୁ ପ୍ରଥମେ ବହୁତ କଷ୍ଟ ଲାଗିଥିଲା, ସମୁଦ୍ରକୂଳରେ ଧରିକିନା ତାକୁ କଲାବେଳକୁ ବି ସେତିକି କଷ୍ଟ ଥିଲା, କିନ୍ତୁ ସେତିକି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କଙ୍କଡ଼ାର ବି ସେତିକି ଭାଗ୍ୟ, ତ ତା ଉପରେ ପେଣ୍ଟିଂଟା କରିବାକୁ ମୋତେ ସମ୍ଭବ ହୋଇଥିଲା। ଆଶା କରୁଛୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥାଏ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ, ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଦର୍ଶକ ବନ୍ଧୁ, ଏହା ସହ ସୋମନାଥଙ୍କ ଭଳି ଯଦି ଆପଣଙ୍କ ମଧ୍ୟରେ ଏଭଳି କିଛି ଅଜବ କଳା ରହିଛି ତେବେ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଆପଣ ବି ସୋମନାଥଙ୍କ ଭଳି ରେକର୍ଡ଼ସର ଅଧିକାରୀ ହୋଇପାରିବେ। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।